ଶିକ୍ଷା ଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ ପିଲାମାନେ ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ମାତୃଭାଷା ଓ ଲୋକ ଶିକ୍ଷା ପ୍ରବନ୍ଧରେ ଯେଉଁ ସପ୍ରସଙ୍ଗ ସରଳାର୍ଥ ଅଛି ସେହି ସହପ୍ରସଙ୍ଗ ସରଳାର୍ଥ ବିଷୟରେ ଆଲୋଚନା କରିବା ବିଶେଷ କରି ବାଇଶ ନମ୍ବର ଆମର ଅଛି କ'ଣ କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ ଏବେ ଆମେ ଆରମ୍ଭ କରିବା କିନ୍ତୁ ଆମ ଦେଶର ଡ ଡର୍ ଥାଉ ଥାଉ ଅନ୍ଧ ଉକ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ଗୋଲୋକ ବିହାରୀ ଦଳଙ୍କର ଚିତ୍ତ ଓଡ଼ିଆ କେବେ ପୁସ୍ତକରୁ ସଂଗୃହୀତ ମାତୃଭାଷା ଓ ଲୋକଶିକ୍ଷା ଶୀର୍ଷକ ପ୍ରବନ୍ଧରୁ ଉଦ୍ଧୁତ ଏଠାରେ ଲେଖକ ମାତୃଭାଷା ଓ ଇଂରାଜୀ ଭାଷା ମଧ୍ୟରେ ତୁଳନାତ୍ମକ ତଥ୍ୟ ଉପସ୍ଥାପନ କରିଛନ୍ତି ଲେଖକଙ୍କ ମତରେ ସମୂହ ଜନତାକୁ ଶିକ୍ଷିତ କରାଇବା ପାଇଁ ମାତୃଭାଷା ଏକାନ୍ତ ଆବଶ୍ୟକ କାରଣ ମାତୃଭାଷାରେ ଜନତା ସହଜ ଓ ସରଳ ଭାବରେ ବୁଝିପାରିବେ ଗ୍ରହଣ ବି କରିପାରିବେ ବିଲାତ ଦେଶରେ ସାଧାରଣ ପଶୁପାଳନ ଠାରୁ ଆରମ୍ଭ କରି ଉଡ଼ାଜାହାଜ ଉଡ଼ାଇବା ଜ୍ଞାନ ସବୁ କିଛି ପୁସ୍ତକରେ ଇଂରାଜୀ ଭାଷାରେ ଲିପିବଦ୍ଧ ଫଳରେ ସେଠାକାର ଲୋକମାନେ ଇଂରାଜୀ ଭାଷା ପୁସ୍ତକ ଅଧ୍ୟୟନ କରି ଜ୍ଞାନ ଅର୍ଜନ କରୁଛନ୍ତି ମାତ୍ର ଆମ ଦେଶରେ ଆବଶ୍ୟକ ପୁସ୍ତକମାନ ଇଂରାଜୀ ଭାଷାରେ ପ୍ରଚଳିତ ହେବାରୁ ଆମ ଦେଶର ଲୋକମାନେ ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କୃଷିଠାରୁ ଆରମ୍ଭ କରି ବୈଜ୍ଞାନିକ ତଥ୍ୟ ସବୁ କିଛିରେ ମାତୃଭାଷା ବଦଳରେ ଇଂରାଜୀ ଭାଷାର ପ୍ରୟୋଗ ହୋଇଥିବାରୁ ସାଧାରଣ ବର୍ଗର ଲୋକ ସେହି ଜ୍ଞାନକୁ ସହଜରେ ଗ୍ରହଣ କରି ପାରୁନାହାନ୍ତି ସେମାନେ ଆଖି ଥାଇ ବି ଅନ୍ଧପରି ଉପଯୁକ୍ତ ମାର୍ଗଦର୍ଶନରେ ଅସମର୍ଥ ହେଉଛନ୍ତି ବାସ୍ତବରେ ଲେଖକଙ୍କ ବର୍ଣ୍ଣନା ଯଥାର୍ଥ ଓ ଯୁକ୍ତିଯୁକ୍ତ ଆଶା ପିଲାମାନେ ଏ ଭିଡ଼ିଓଟି ତୁମେ ବାରମ୍ବାର ଅଭ୍ୟାସ କରିବ ଯଦ୍ଵାରା ଆସନ୍ତା ପରୀକ୍ଷାରେ तुमे सटीक उत्तर लिखिएगा सक्षम हो ही धन्यवाद